ବର୍ତ୍ତମାନ ଦେଖନ୍ତୁ ମାଠିଆର ଯେଉଁ ଢାଙ୍କୁଣି ସେଇଟା କେମିତି ତିଆରି ହୁଏ, ଏଇଟା ମଧ୍ୟ ସେ ସେମ୍ ପ୍ରୋସେସ୍। ଯେଉଁ ମାଟି ଆମେ ରଖିଛୁ ଚକରେ ଥାଲି ସଦୃଶ ଆକାର ଦେଇ ତାକୁ ସୂତାରେ କାଟି ଦିଆଯାଏ। ବର୍ତ୍ତମାନ ଆପଣ ଦେଖିପାରିଲେ ଏହାକୁ ଆମେ ସୂତାରେ କାଟିକି ଅଲଗା କରିଦେଇଛୁ। ବର୍ତ୍ତମାନ ଏହାକୁ ଶୁଖିବାକୁ ଦେବା ଖରାରେ 4-5 ଘଣ୍ଟା ପର୍ଯ୍ୟନ୍ତ। ଏଇଟା ଯେତେବେଳେ ଶୁଖିଯିବ ଆପଣମାନେ ଦେଖନ୍ତୁ ଏଠି ବର୍ତ୍ତମାନ ଏହାକୁ ଆମେ ଆଙ୍ଗୁଠି ଦ୍ୱାରା ଛିଣ୍ଡେଇ ଦେଇଛୁ ତା ତଳ ଅଂଶକୁ। ସେ ଗୋଲ ପଥର ଆଉ କାଠ ଫାଲିଆ ସାହାଯ୍ୟରେ ତା ତଳ ଅଂଶକୁ ଆମେ କ୍ଲୋଜ୍ କରିବା, ବନ୍ଦ କରିଦେବା। ତାପରେ ଏଇଟା ଗୋଟେ ଢାଙ୍କୁଣି ହୋଇଯିବ। ଆଉ ଛୋଟ ମୁହଁ ଥିବା ମାଠିଆକୁ ଛୋଟ ଆକାରରେ ପ୍ରସ୍ତୁତ କରାଯାଏ। ତ ଏ ପଥରକୁ ସପୋର୍ଟ ଦେଇକି ଆପଣ ଦେଖିପାରୁଥିବେ ଭିଡ଼ିଓରେ, ଏ ହାତରେ ଯେଉଁ ଧରିକି ଆମେ ବାଡ଼ଉଛୁ ଇଏ କାଠ ଫାଲିଆରେ ଏମିତି ପିଟି ପିଟି ଧୀରେ ଧୀରେ ତାକୁ ଆମେ କଭର୍ କରିଦେବୁ। ଆଉ ତାପରେ ଏଇଟା ପ୍ରସ୍ତୁତ ହୋଇଯିବ। ବର୍ତ୍ତମାନ ଦେଖନ୍ତୁ ଏଇଟା ପ୍ରସ୍ତୁତ ହୋଇଗଲାଣି। ଆଉ ଏହାକୁ ଆମେ ନିଆଁରେ ପୋଡ଼ି ବ୍ୟବହାର ଉପଯୋଗ କରିବା। ଏଠି ଆପଣ ଦେଖିପାରୁଥିବେ ଆମ ପାଖରେ ଗୋଟେ ଅଛି ଯେଉଁଟାକି ପୁରା ପ୍ରିପେୟାର ହୋଇସାରିଛି। ନିଆଁରେ ପୋଡ଼ିଲା ପରେ ଏଇଟା ଲାଲ ହୋଇଯାଏ, ଆପଣ ଏଠି ଦେଖନ୍ତୁ